ଅଚଳ ଅବସ୍ଥାରେ ଜଗତସିଂହପୁର ସହରରେ ଥିବା ୱାଟର ଫାଉଣ୍ଟେନ୍, ଆଦିକବି ଶାରଳାଦାସ ସଂସ୍କୃତି ଭବନ ସମ୍ମୁଖରେ ଥିବା ୱାଟର ଫାଉଣ୍ଟେନ୍ର ଅବସ୍ଥା ଶୋଚନୀୟ। ଜଗତସିଂହପୁର ପୌର ପରିଷଦ ଆଦିକବି ଶାରଳାଦାସ ସଂସ୍କୃତି ଭବନ ସମ୍ମୁଖରେ ଥିବା ୱାଟର ଫାଉଣ୍ଟେନ୍ ଆଜକୁ ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ିଛି। ଏହା 2021 ମସିହାରେ ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଉଦ୍ଘାଟନ କରିଥିଲେ ବିଧାୟକ ପ୍ରଶାନ୍ତ ମୁନ୍ଦୁଲି, ତତ୍କାଳୀନ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଉପସ୍ଥିତ ଥିଲେ ପୌର ପରିଷଦର ପୂର୍ବତନ ନିର୍ବାହୀ ଅଧିକାରୀ ବିମଳ ଲେଙ୍କା। ପ୍ରତ୍ୟେକ ଦିନ ଲୋକମାନେ ଏଠାରେ ବସି ଆନନ୍ଦର ମଜା ନେଉଥିବା ବେଳେ ଏହାକୁ ମରାମତି କରିବା ପାଇଁ ଦୀର୍ଘ ଦିନ ହେବ ଦାବି ହୋଇଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଇନାହିଁ। ତେବେ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍। ଜଗନ୍ନାଥ ବେହେରା ସଭାପତି ଆଶୀର୍ବାଦ ସେବା ସଂଗଠନ ଜଗତସିଂହପୁର। ଜଗତସିଂହପୁର ଆଦିକବି ଶାରଳାଦାସ ସଂସ୍କୃତି ଭବନ ସମ୍ମୁଖରେ ୱାଟର ଫାଉଣ୍ଟେନ୍ର କରାଯାଇଥିଲା 2021 ମସିହାରେ ତା'ର ଶୁଭ ଉଦ୍ଘାଟନ କରିଥିଲେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଏବଂ ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର। ତ 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଇ ୱାଟର ଫାଉଣ୍ଟେନ୍ଟା ଅଚଳ ଅବସ୍ଥାରେ ପଡ଼ିଛି। ଏହା ଉପରେ ଅନେକ ଥର ପୂର୍ବତନ ଜିଲ୍ଲାପାଳ ପାରଲ ପଟିଆରଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା, କିନ୍ତୁ କୌଣସି ଏହାର ଉପରେ ଦୃଷ୍ଟି ଦେଇନଥିଲେ ପାରଲ ପଟୁଆରୀ ମ୍ୟାଡ଼ାମ। ଆମେ ବର୍ତ୍ତମାନ ଦାବି କରୁଛୁ ଆମ ସଂଗଠନ ତରଫରୁ ନୂତନ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଆମର ତାଙ୍କ ଉପରେ ଆଶା ଭରସା ଅଛି, ନିଶ୍ଚିତ ଭାବରେ ଏଇ ୱାଟର ଫାଉଣ୍ଡେସନ୍ର ମରାମତି କରିବେ। 40 ଡିଗ୍ରୀ ଖରାରେ ମଧ୍ୟ ଲୋକମାନେ ଆସି ଏଠି ୱାଟର ଫାଉଣ୍ଡେସନ୍ରେ ବସନ୍ତି ଏବଂ ନିଜ ସୁଖ ଦୁଃଖ ହୁଅନ୍ତି, ମଜା ନିଅନ୍ତି। ଆମେ ଏହା ପ୍ରତି ନିଶ୍ଚିନ୍ତ ଭାବରେ ଦୃଷ୍ଟି ଆକର୍ଷଣ କରୁ ଜିଲ୍ଲାପାଳଙ୍କ। ଉତ୍କଳ ରଞ୍ଜନ ମହାନ୍ତି, ଏଇଟା ତ 2021 ମସିହାରେ ଏଇଟା ପ୍ରତିଷ୍ଠା ହେଇଥିଲା, ଆଉ ତା ଚାରିପଟେ ଯେଉଁ ଚେୟାର ପଡ଼ିଛି ସନ୍ଧ୍ୟାବେଳେ ବହୁତ ଲୋକ ଆସି ବସନ୍ତି ସେଠି। ମଝିରେ ଖରାପ ହେଇଥିଲା, ତାକୁ ସଜାଡ଼ିଥିଲେ, କିନ୍ତୁ ପ୍ରାୟ ଦୀର୍ଘ 1 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ସେ ଆଉ କାମ କରୁନି, ସେମିତି ପଡ଼ିଛି। ଅନେକ ଏଥିପାଇଁ ଦୃଷ୍ଟି ଆକର୍ଷଣ କରାହେଇଛି, ଅନେକ ଲୋକ ମଧ୍ୟ ଏ ବିଷୟରେ ପ୍ରତିବାଦ କରୁଛନ୍ତି, ବିଭିନ୍ନ ସମ୍ବାଦପତ୍ରରେ ମଧ୍ୟ ଏ ସମ୍ପର୍କରେ ନ୍ୟୁଜ୍ ଆସିଛି। ହେଲେ ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକ୍ଷମ ହେଇପାରୁନି, ଯେଉଁଟାକି ଲୋକମାନେ ଯେଉଁମାନେ ବସୁଛନ୍ତି ଆଉ ଯେଉଁମାନେ ଆସୁଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ ସେଠି ବି ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଖାଲି ୱାଟର ଫାଉଣ୍ଡେସନ୍ ରଖନ୍ତୁନି ଏବଂ ତା ପାଖରେ କିଛି ଏମିତି ଗଛ ରଖନ୍ତୁ ଯେଉଁଟାକି ଲୋକଙ୍କୁ ବେଶୀ ଆକର୍ଷିତ କରିବ, ଆଉ ଲୋକମାନେ ସନ୍ଧ୍ୟାବେଳେ ଆସି ବସୁଛନ୍ତି, ସମାଗମ ହେଉଛି, ତେଣୁ କିଛି ଗଛ ବି ସେଠି ରହିବା ହେଉଛି ଦରକାର, ଆଉ ଯେଉଁଟାକି ବହୁତ ଭଲ ହେଇପାରନ୍ତା। ତେଣୁ ଯଦି ପ୍ରଶାସନ ଏ ସମ୍ପର୍କରେ କିଛି ପଦକ୍ଷେପ ନିଅନ୍ତି ଏବଂ ତୁରନ୍ତ ଏହାର କିଛି କାର୍ଯ୍ୟକ୍ରମ କରିବା ପାଇଁ କିଛି ପଦକ୍ଷେପ ନିଅନ୍ତି ଖୁବ୍ ଭଲ ହୁଅନ୍ତା।